ଚଣ୍ଡି ବିଷ୍ଣୁ କର୍ଣ୍ଣମଳ ସମ୍ଭୂତ ବିଷ୍ଣୁଙ୍କ କର୍ଣ୍ଣମୂଳ ମଳରୁ କର୍ଣ୍ଣର ବର୍ଜ୍ୟବସ୍ତୁରୁ ଦୁଇଟା ରାକ୍ଷସ ସୃଷ୍ଟି ଆମର ସେମ୍ ଆମେ ଆପଣ ଭଳିଆ କହିଥାନ୍ତୁ ଆପଣ ଭଳିଆ ଗାଁ ସବୁ କୁଆଡେ ପାଟିରେ ବୁଲି ମରି ଖାଇବୁ ଆମ ପାଇଲା କାହିଁକି ଆମେ ସେଇଟା ଟିକେ କମ୍ ଅଛି ବା ବିଷ୍ଣୁଙ୍କର କର୍ଣ୍ଣମଳ ଅର୍ଥାତ ବର୍ଜ୍ୟବସ୍ତୁ ଇଏ ଜନକ ନା ହଉଛି ମଧୁ ଜନକ ନା କୈତ ବର୍ଜ୍ୟବସ୍ତୁରୁ ମଧୁ କୈଟବ ଦୁଇଟା ଶକ୍ତିଶାଳୀ ରାକ୍ଷସ ସମୁଦ୍ର ତ ଜଳମୟ ସମୁଦ୍ର ମଧ୍ୟ ଅଛି ସାଗର ମଧ୍ୟରେ ହେଲେ ତାଙ୍କର ଏଭଳି ଶକ୍ତି କଥା କହିବାରେ ଟିକେ ପାଠି ଲାଗେ ସେଇଟା ସୁନ୍ଦର ହେଇଯାଏ ରାକ୍ଷସ ସୃଷ୍ଟି ହେଲେ ଏଇଟା ସୁନ୍ଦର ରାକ୍ଷସ ତାଙ୍କୁ ଗୀତଟା ଆଠି ଆଠି ମୁଁ କହୁନି କାହିଁକି ମନେ ପଡ଼ୁଛି ମୁଁ ସେ କଥା କହିଲି ସିଏ ଠିଆ ହେଇଛନ୍ତି ଆଣ୍ଠି ଆଣ୍ଠି ତାଙ୍କୁ ସମୁଦ୍ର ହେଇଛି ସେ ଚାହିଁକିରି ଦେଖିଲେ ଅଧୁରରେ ପଦ୍ମଫୁଲ ଉପରେ କିଏ ଜଣେ ବସିଛନ୍ତି ସେ ବ୍ରହ୍ମାଙ୍କ ଛଡ଼ା ଆଉ କେହି ବ୍ରହ୍ମା ବାସୁଛନ୍ତି ସେଇ ଜଳରେ କାରଣ ଜଳ ଚାହିଁକି ଦେଖିଲେ
ଜିଲ୍ଲାରେ ମଧୁ କୈଠ ଦି ଜଣ ଯାକ ପରସ୍ପରକୁ ଚାହିଁ କହିଲେ ଇଏ କଣ ଗୋଟେ ଭାସୁଛି ଯାଇ ପହଞ୍ଚିଗଲେ ଦେଖିଲେ ବ୍ରହ୍ମାଙ୍କୁ ପୁରୁଷ ଭଳିଆ ବସିକି ହୁଅ ତାହେଲେ ଯୁଦ୍ଧ କରିବ ନା ତମକୁ ଭକ୍ଷଣ କରିବ ଯେତେବେଳେ ତାଙ୍କ ଆଡକୁ ଧାଇଁ ଗଲେ ବ୍ୟସ୍ତ ହେଇପଡି ଡାକିଲେ ହେ ପ୍ରଭୁ ହେ ଚକ୍ରଧର ହେ ନାରାୟଣ ତୁମ ବ୍ୟକ୍ତିତ୍ୱ ଆଉ ରକ୍ଷା କରିବ କିଏ ଚିନ୍ତାମଣି ସୁରକ୍ଷାରୁ ଡାକୁଛନ୍ତି ବୈଷ୍ଣବ ପ୍ରଧାନ ଗାୟକ ସମ୍ରାଟ ଚିନ୍ତାମଣି ସୁରକ୍ଷାରୁ କଳ ପତରୁ ଦାନ ଗୁଣ ଆଜି
ଅନେକ ଜାଗାରେ ବାଦପାଲରେ ତାଙ୍କ ସହିତ ଅଛି, ଆଶୀର୍ବାଦ ପାଇଛି। ଆଜି ଦିବ୍ୟଜ୍ୟୋତି ଆଶ୍ରମ ଜହ୍ନାକଳା ପବିତ୍ର ଅନୁଷ୍ଠାନ ରଥ ଶର୍ମା ନାହାନ୍ତି ବନ୍ଧୁ ମମତା ଯେଉଁମାନଙ୍କ ସହିତ ବେଶୀ ଥିଲା ଯେ ସେମାନେ କେବଳ ସେଇ କଥାକୁ ସ୍ମରଣ କରିକି ହୃଦୟ ଭିତରେ ଯୁଗଜ୍ୟୋତି ଏ କରୁଣା ବରଣାଲ ତୁମର ଇଚ୍ଛା ଆପଣ ଠାକୁର।
50 টাকা প্রদান করছেন আশা করে সাদর গ্রহণ করি সাধুবাদ জনাচ্ছি আপনার পাখে মুন্ড হয়ে যাচ্ছি দিব্য জ্যোতি পরম জ্যোতি পরম ব্রহ্ম জ্যোতি দর্শন করছন্তি সংজ্যোতি ভগবান জ্যোতি প্রণাম করছন্তি এ সময় সে দিব্য জ্যোতি মাতৃস্বরূপিণী ডাকিদেলে পুয়ো মতো প্রণাম করছ কন ডাকুছ প্রথমে তাঙ্ক পাটিরু বাহারলা মা